ନାଇଁ ଏପର୍ଯ୍ୟନ୍ତ ସବୁ ଭଲରେ ଚାଲିଛି ଅର୍ ଡକ୍ୟୁମେଣ୍ଟସ ଚେକ୍ କରି SOP ଅନୁସାରେ ଦର୍ଶନ ଚାଲିଛି ଆମର ପୁଲିସ ସାଇଡ଼ରୁ ପ୍ରଶାସନ ସାଇଡ଼ରୁ ଶ୍ରୀମନ୍ଦିର ସାଇଡ଼ରୁ ଭରପୁର ବ୍ୟବସ୍ଥା ହୋଇଛି ଅର୍ ଭକ୍ତମାନଙ୍କର ସପୋର୍ଟରେ ଆମେ ଆଶା କରୁଛୁ କି ସବୁ କୋଭିଡ଼ କମ୍ପ୍ଲାଏନ୍ସରେ ହେବ ତା ଛଡ଼ା ଆମେ ଗୋଟେ ଫିଡ଼ବ୍ୟାକ୍ ସେଣ୍ଟର ଆରମ୍ଭ କରୁଛୁ ଉତ୍ତରଦ୍ୱାର ସାମ୍ନାରେ ଅର୍ ଅନ୍ଲାଇନ୍ ଫିଡ଼ବ୍ୟାକ୍ର ବି ଆମେ ସୁବିଧା କରୁଛୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଏ ଯେଉଁ ସବୁ ବ୍ୟବସ୍ଥା କରାହୋଇଛି ତାର ଓନ୍ଲି ରିଜନ୍ ଇଜ୍ କି କେମିତି ସମସ୍ତେ ହାସଲ୍ ଫ୍ରି ଦର୍ଶନ କରିବେ ମହାପ୍ରଭୁର ଦର୍ଶନର ଲାଭ ନେବେ ଅର୍ ତାକୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଆମକୁ ଫିଡ଼ବ୍ୟାକ୍ ଦେବେ ଯେଉଁ ଫିଡ଼ବ୍ୟାକ୍ ଭଲରେ ଆସିବ ସେଟା ଆମେ ସବୁ ଉତ୍ସାହିତ ହେବୁ କିଛି ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି ତ ସମସ୍ତେ ଆମକୁ ଜଣାଇବା କଥା ସେଟା ଆମେ ଫର୍ଦର ଇମ୍ପ୍ରୁଭମେଣ୍ଟ କରିବୁ ସିକ୍ୟୁରିଟି କି କେତେ ଭାଗରେ ବିଭକ୍ତ କରାହେଇଛି ଆଉ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି ଆମର ତିନି ପ୍ରକାରର ସେକ୍ଟୋରାଲ ଆରେଞ୍ଜମେଣ୍ଟ କରାହେଇଛି ସେକ୍ଟର ନମ୍ବର ୱାନ୍ ଆମର ଶ୍ରୀମନ୍ଦିରର ଯେଉଁ ଇଣ୍ଟେରିୟର ଏରିଆ ତାଙ୍କୁ ଆମେ ସେକ୍ଟର ନମ୍ବର ୱାନ୍ କରୁଛୁ ସେକ୍ଟର ନମ୍ବର ଟୁ ମେନ୍ ଛେଡ୍ ପତିତ ପାୱନ ଏରିଆ ଯେଉଁ ଅଛି ସେଠି କ୍ରାଉଡ଼ ରେଗୁଲେସନ୍ ପାଇଁ ସେକ୍ଟର ନମ୍ବର ଟୁ କରାହେଇଛି ଅର୍ ସେକ୍ଟର ନମ୍ବର ଥ୍ରୀ ଆମର କରାହେଇଛି ଫୁଟ୍ ଏରିଆ ସୁ ଷ୍ଟାଣ୍ଡ ଅର୍ ଆମର କିଓସ୍କ ଏରିଆ ଅର୍ ଗ୍ରାଣ୍ଡ ରୋଡ଼ ତା ଛଡ଼ା ଆମର ତିନିଟା କଣ୍ଟିଜେନ୍ସି ପ୍ଲାନ୍ ହେଇଛି କଣ୍ଟିଜେନ୍ସି ପ୍ଲାନ୍ ୱାନ୍ ନିଜକେ କାହାକୁ କିଛି ମେଡ଼ିକାଲ ଏମର୍ଜେନ୍ସି କାହାକୁ ହେଇଗଲା ତ କେମିତି ଇଭାକୁଏସନ୍ କରିବା କଣ୍ଟିଜେନ୍ସି ପ୍ଲାନ୍ ଟୁ ଆଣ୍ଡ ଥ୍ରୀ ଆମର ଅଗର ଏକ୍ସେସ୍ ଡିଭୋଟିଜ୍ ମାନେ ଏକ୍ସେସ୍ କ୍ରାଉଡ଼ ହେଇଗଲା ତାକୁ କେମିତି ମ୍ୟାନେଜ୍ କରିବା ତା ପାଇଁ କରାହେଇଛି ଅର୍ ଆ ପ୍ରକାର ଆମର ଟୋଟାଲ ବାର ପ୍ଲାଟୁନ୍ ଫୋର୍ସ ଅର୍ ଜଣେ ଆଡ଼ିସନାଲ SP ତିନି ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସର ଅର୍ ପାଖାପାଖି 25ଟା ଅନ୍ୟ ଅଫିସର୍ସ ଡିପ୍ଲଏଡ଼୍ ଅଛନ୍ତି।